ଦେଖ, ପ୍ରଶ୍ନ ଅଛି, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ତେବେ ଆମେ କ'ଣ କରିବା? ଦେଖ, ଆମେ ପ୍ରଥମେ ସୁଧ ଲେଖିଦେବା। ସୁଧ ଅଛି କେତେ? ସୁଧ, ଯାହାକୁ ଆମେ I ବୋଲି ନେଉଛେ, ଅଛି 1512 ଏବଂ ସରଳ ସୁଧ ହାର ବାବଦକୁ ଅଛି ଆମର 12%। ଯଥା ସରଳ ସୁଧ ହାର, ସୁଧ ହାର ଅଛି ଆମର 12 ଇଜିଗଲ ଅଛି 12% ଏବଂ ଅଛି ସମୟ କେତେ ବର୍ଷ ନା 2 ବର୍ଷ। ଲେଖିବା, ସମୟ ଇଜିଗଲ ଟୁ ଅଛି କେତେ ନା 2 ବର୍ଷ। ତେବେ ଆମେ କ'ଣ କରିବା? ଆମକୁ ପଚାରୁଛି ମୂଳଧନ କେତେ। ତେବେ ମୂଳଧନର ସୂତ୍ର ହେଉଛି କେତେ ନା ମୂଳଧନ, ତା shortcut name P is equal to I into 100 by T R. ତାହେଲେ I ଅଛି ଆମର କେତେ? I ଅଛି 1512। ଲେଖିଦେବା 1512 ଇଣ୍ଟୁ 100 ବାଇ ଏଠି କେତେ ଅଛି ନା ଟି ଅଛି ଆମର କେତେ? 2 ବର୍ଷ। ଲେଖ 2 ଇଣ୍ଟୁ ଏବଂ ଆର୍ ଅଛି 12%, ଲେଖିବ 12। ତେବେ ଆମେ କେମିତି କାଟିବା ଦେଖ ନା, ଦୁଇ କି ଆମେ ଯଦି କହିବା ଦୁଇ ସତନା, ଦୁଇ ସତନା 14, ଆଉ ରହିଲା 1, 11 ହେଲା। ଦୁଇ ପଞ୍ଚା 10, ଆଉ ରହିଲା 1, ଦୁଇ ଶହୁକ 12। ତେଣୁକରି ଏତିକି ହେଲା। ଦୁଇରେ କାଟିଦେଲେ। ଅବିକା 12କୁ ଆମେ 756 କେମିତି କାଟିବା ଦେଖ ନା, 12 ଶୋକ 72, ଏଠି ରହିଲା 6 ହେଲା। ତାପରେ ରହିଲା ଆମର କେତେ? ତିନି, ଇଏ ଛଅ, 36। 12 ତିରିକି 36। ତେଣୁକରି ଲେଖିଲେ କେତେ ନା ଆମର ହେଲା 36 ଇଣ୍ଟୁ 100। ତାହେଲେ କେତେ ହେବ ନା ଆମେ ମଲ୍ଟିପୁଲ୍ କରିଦେବା ଏବଂ ହେଲା 1300। ତାହେଲେ ଅତ୍ୟବୁଜର ମୂଳଧନ କେତେ ଆମର? ମୂଳଧନ ଇଜିଗଲୁ 6300 ଟଙ୍କା। ବୁଝିପାରିଲ? Thank you.